ନମସ୍କାର ସମସ୍ତଙ୍କୁ ସ୍ୱାଗତମ। ଆଗରୁ ଆମେ ସାଧାରଣ ଜ୍ଞାନ ବିଷୟର ଅଧିକାଂଶ ବିଷୟରେ ବହୁତ ଆଲୋଚନା କରି ଅଲରେଡ଼ି ସାରିଛେ। ଆଜି ପୁଣି ଏକ ନୂଆ ପ୍ରସଙ୍ଗ ନେଇକି ଆଲୋଚନା କରିବା। ତାହେଲେ ଆମେ ସମସ୍ତେ ପିଲେ ଶୁଣିବା, ମୁଁ କହୁଛି ଏବେ ଆରମ୍ଭ କରୁଛି। ଏକ ନମ୍ବର, ଆମ ସମ୍ବିଧାନରେ କେତୋଟି ଧାରା ଓ କେତୋଟି ଅନୁଚ୍ଛେଦ ରହିଛି? ତାହେଲେ ଆମ ସମ୍ବିଧାନରେ କେତୋଟି ଧାରା ଓ କେତୋଟି ଅନୁଚ୍ଛେଦ ରହିଛି? ତାହେଲେ ଧାରା ଆସିବ 395 ଏବଂ ଅନୁଚ୍ଛେଦ ଆସିବ 12। ମନେ ରଖିବା, ତାହେଲେ ଆମ ସମ୍ବିଧାନରେ 395 ଧାରା ଓ 12 ଅନୁଚ୍ଛେଦ ରହିଛି। ତାପରେ 2 ନମ୍ବରକୁ ଯିବା, ଅର୍ଜୁନ ପୁରସ୍କାର କାହିଁକି ପ୍ରଦାନ କରାଯାଇଥାଏ? ଅର୍ଜୁନ ପୁରସ୍କାର ନାଁ ଶୁଣିଥିବା, ତାହେଲେ ଅର୍ଜୁନ ପୁରସ୍କାର ଉତ୍ତମ କ୍ରୀଡ଼ା ପାଇଁ ପ୍ରଦାନ କରାଯାଇଥାଏ। ଉତ୍ତମ କ୍ରୀଡ଼ା ପାଇଁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଥାଏ। ତାପରେ 3 ନମ୍ବର, କ୍ରିକେଟ୍ ମାଇ ଷ୍ଟାଇଲ୍ ପୁସ୍ତକର ରଚୟିତା କିଏ? ତାହେଲେ କ୍ରିକେଟ୍ ମାଇ ଷ୍ଟାଇଲ୍ର ପୁସ୍ତକର ରଚୟିତା ହେଉଛନ୍ତି କପିଳ ଦେବ, ଯିଏକି ପୂର୍ବତନ ଇଣ୍ଡିଆନ୍ କ୍ରିକେଟ୍ କ୍ୟାପ୍ଟେନ୍ ଥିଲେ। ସେ କ୍ରିକେଟ୍ ମାଇ ଷ୍ଟାଇଲ୍ ପୁସ୍ତକର ରଚୟିତା। ତାପରେ ନେକ୍ସଟ 4 ନମ୍ବରକୁ ଯିବା, ପୃଥିବୀର ପ୍ରଥମ ମହିଳା ମନ୍ତ୍ରୀଙ୍କର ନାମ କ'ଣ ଏବଂ ସେ କେଉଁ ଦେଶର? ତାହେଲେ ପୃଥିବୀର ପ୍ରଥମ ମହିଳା ମନ୍ତ୍ରୀ ପ୍ରଧାନମନ୍ତ୍ରୀ ପ୍ରଥମ ପ୍ରଧାନମନ୍ତ୍ରୀ ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ ଏବଂ ସେ କେଉଁ ଦେଶର? ତାହେଲେ ତାଙ୍କ ନାଁ ହେଉଛି ଶ୍ରୀମାଭ ବନ୍ଦର ନାୟକ ଏବଂ ସେ ଶ୍ରୀଲଙ୍କାର ବା ଶ୍ରୀଲଙ୍କା ଦେଶର। ତାହେଲେ ଶ୍ରୀମାଭ ବନ୍ଦର ନାୟକ ଏବଂ ସେ ଶ୍ରୀଲଙ୍କା ଦେଶର। ତାପରେ 5 ନମ୍ବର, ଶ୍ରୀରାମଙ୍କ ରଥର ନାମ କ'ଣ? ଶ୍ରୀରାମଙ୍କ ରଥର ନାମ କ'ଣ? ତାହେଲେ ବିଜୟ ରଥ ନାଁ। 6 ନମ୍ବର, ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ? ସୂର୍ଯ୍ୟୋଦୟର ଦେଶ କାହାକୁ କହନ୍ତି? ତାହେଲେ ଜାପାନ ଉତ୍ତର ଆସିବ, ଜାପାନ ସୂର୍ଯ୍ୟୋଦୟର ଦେଶ କୁହନ୍ତି। ପୃଥିବୀର ଛାତ କାହାକୁ କୁହାଯାଏ? ପୃଥିବୀର ଛାତ କାହାକୁ କୁହାଯାଏ? ପୃଥିବୀର ଛାତ ହେଉଛି ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। ତାପରେ 8 ନମ୍ବର ଯିବା, ମିହିର ସେନଙ୍କର ନାମ କାହିଁକି ପ୍ରସିଦ୍ଧ? ମିହିର ସେନ ନାମ ସେ ସନ୍ତରଣ ନିମନ୍ତେ ପ୍ରସିଦ୍ଧ ଅଟନ୍ତି। ମିହିର ସେନଙ୍କ ନାମ କାହିଁକି ପ୍ରସିଦ୍ଧ? ସେ ସନ୍ତରଣ ନିମନ୍ତେ ପ୍ରସିଦ୍ଧ। ତାପରେ 9 ନମ୍ବର ଯିବା, ଭାରତର କେଉଁ ସ୍ଥାନକୁ କଳାପାଣି କୁହାଯାଏ? ଭାରତର କେଉଁ ସ୍ଥାନକୁ କଳାପାଣି କୁହାଯାଏ? ଉତ୍ତର ଆସିବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ କଳାପାଣି କୁହାଯାଏ ଭାରତର। ତାହେଲେ ଭାରତର କେଉଁ ସ୍ଥାନକୁ କଳାପାଣି ବୋଲି କୁହାଯାଏ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାପରେ 10 ନମ୍ବର, ଏଇଟା ଲାଷ୍ଟ, ଭାରତର ବୃହତ୍ତମ ବ୍ୟାଙ୍କର ନାମ କ'ଣ? ଭାରତର ବୃହତ୍ତମ ବ୍ୟାଙ୍କର ନାମ କ'ଣ? ତାହେଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଭାରତର ବୃହତ୍ତମ ବ୍ୟାଙ୍କ। ବୁଝିହେଲା, ଏତିକି ଥିଲା ତୁମର କୋଶ୍ଚିନ୍ ଏବଂ ତା'ର ଉତ୍ତର ଏବେ ମୁଁ କହିସାରିଲି ଅଲରେଡ଼ି। ଏବେ କିଛି ଘରପାଠ ମୁଁ ଦେଇଡବ୍ଲୁ। 1 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ତାହେଲେ ତୁମେ ଜାଣିଥିବ ଆମ ଓଡ଼ିଶା ବା ଆମ ରାଜ୍ୟରେ 30 ଜିଲ୍ଲା ଅଛି। ସବୁଠୁ ବଡ଼ ଜିଲ୍ଲା ବା ଆୟତନରେ ବି ବଡ଼, ଆକାରରେ ବଡ଼ ବା ଏରିଆରେ ବଡ଼, ତା'ର ନାମ କ'ଣ? ବା ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? 1 ନମ୍ବର କୋଶ୍ଚିନ୍ ତୁମର HW, ଏଇଟା ପ୍ରଥମ ଆସିଲା। 2 ନମ୍ବର ଆସିବ, ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଳ ଅଭୟାରଣ୍ୟ ନାଁ ଶୁଣିଥିବ, ଯେଉଁଟାକି ଆମ ଶିମିଳିପାଳ ଟାଇଗର୍ ପ୍ରୋଜେକ୍ଟ ବା ବାୟୋସ୍ଫିୟର ରିଜର୍ଭ ମଧ୍ୟ କୁହାଯାଏ, ସେଇଟା ତୁମର ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଦ୍ୱିତୀୟ କୋଶ୍ଚିନ୍, ତାହେଲେ ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? 3 ନମ୍ବର କୋଶ୍ଚିନ୍ ହେଉଛି, ତୁମ ଜିଲ୍ଲାର ଜିଲ୍ଲାପାଳଙ୍କର ନାମ କ'ଣ? ତାହେଲେ ଜିଲ୍ଲାର ମୁଖ୍ୟଙ୍କୁ ତୁମେ ଜାଣିଥିବ ଜିଲ୍ଲାପାଳ କୁହାଯାଏ, ତାହେଲେ ତୁମ ଜିଲ୍ଲାର ଜିଲ୍ଲାପାଳଙ୍କର ନାମ କ'ଣ? ସେତିକି ତୁମେ ଘରପାଠ କରି ରଖିବ ବା କରିଥିବ। ତାହେଲେ ଏତିକି ତୁମର ଆଜିକାର ପାଠ ଥିଲା। ଆଉ ନେକ୍ସଟ ଏପିସୋଡ଼କୁ ନେଇକରି ଆହୁରି ଅଲଗା ବିଷୟରେ, ନୂଆ ଆମର ସାଧାରଣ ଜ୍ଞାନ ବିଷୟରେ ନୂଆ ନୂଆ ସବୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୁଁ ଆଉ ବିରାମ ରଖୁଛି।